ନାରୀ କେବେ ସିଏ ଲେଖିକା, ଗାୟିକା, ନାୟିକା, ପ୍ରେମିକା, ପୁଣି କେବେ ଘର କବାଟ ପଛରେ ଲୁଚିଥିବା ଅନାମିକା। କେବେ ଝରକା ପାଙ୍କରୁ ଆଖି ଫେରେଇ ସେ ଅଭିମାନିନୀ, କେବେ ଝରକା ଫାଙ୍କରୁ ଆଖି ଫେରେଇ ସେ ଅଭିମାନିନୀ, ପୁଣି କେବେ କୋଳରେ ଜହ୍ନ ଦେଖି ସେ ହୁଏ ଜନନୀ। କେବେ ଅବହେଳିତ, କଳୁଷିତ, ମର୍ମାହତ, ଜର୍ଜରିତ ଚନ୍ଦ୍ରମା, ପୁଣି କେବେ ସୁନ୍ଦର ତୃପ୍ତି ଯାହାର ଅକଳନୀୟ ଉପମା। କେବେ ସିଏ ସ୍ଥିର ସାଗର କୂଳରେ ଅସ୍ଥିର ଢେଉଟିଏ, କେବେ ସିଏ ସ୍ଥିର ସାଗର କୂଳରେ ଅସ୍ଥିର ଢେଉଟିଏ, ପୁଣି କେବେ ଅଶାନ୍ତ ପବନରେ ଆପଣାର ସ୍ପର୍ଶଟିଏ। କେବେ ସେ ଫଗୁଣର ନାଲି ନେଳି ଗୋଲାପୀ ଅବିର, ପୁଣି କେବେ ସ୍ୱାମୀର ଶୁଭ ମନସୁଥିବା ଟୋପାଏ ସିନ୍ଦୁର। କେବେ ସେ ବାପ ଘରେ ଗେହ୍ଲା ରାଜଜେମା ଦୁହିତା, ପୁଣି କେବେ ଶାଶୁଘରେ ସେ ସର୍ବଗୁଣା ସମ୍ପନ୍ନା ସୀତା। କେବେ ସେ ଦୁଷ୍କର୍ମ ପୀଡ଼ିତା, ପୁଣି କେବେ ନିସନ୍ତାନୀ। କେବେ ସେ ଜଗତ ଜନନୀ, ପୁଣି କେବେ ସିଂହ ବାହିନୀ। ପୁରୁଷ ସାମ୍ନାରେ ଠିଆ ହେଲେ ମୂଲ୍ୟ ତାର ଶୂନ୍ୟ, ପୁରୁଷ ସାମ୍ନାରେ ଠିଆ ହେଲେ ମୂଲ୍ୟ ତାର ଶୂନ୍ୟ। ଜନ୍ମ ବେଳେ ଲକ୍ଷ୍ମୀ ପ୍ରତିମା, ପରେ ହୁଏ ସେ ନଗଣ୍ୟ। ଜନନୀ, ଭଗିନୀ, ଦୁହିତା, ସ୍ତ୍ରୀ, ନାମ ତାର ଭିନ୍ନ ଭିନ୍ନ। ନାରୀର ମୂଲ୍ୟ କଣ ମାପିକି ପାରିବ କାଗଜ କଲମ?